ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ସେମାନଙ୍କର ଅନେକ ପ୍ରକାରର ଗୁପ୍ତ ସମସ୍ୟା ରହିଥାଏ, ଯଥା ସ୍ତ୍ରୀ କିମ୍ବା ପୁରୁଷ ସହିତ ମିଳନରେ ଅସମର୍ଥ, ଜଲ୍ଦି ଧାତୁ ବାହାରିବା, ମିଳନ ପୂର୍ବରୁ ଶିଥିଳତା, ସ୍ୱପ୍ନଦୋଷ, ଧାତୁ ଦୁର୍ବଳତା ଏବଂ ନପୁଂସକତା। ଏହିସବୁ ସମସ୍ୟା ଅଧିକାଂଶ ବ୍ୟକ୍ତିମାନଙ୍କ ସହିତ ହୋଇଥାଏ, ତାଙ୍କ ବୟସ କମ୍ ହୋଇଥାଉ କିମ୍ବା ଅଧିକ ହୋଇଥାଉ। ଏହିସବୁ କାହିଁକି ହୋଇଥାଏ? ଦେଖନ୍ତୁ, ଏହିସବୁ ଆମ ଖାଦ୍ୟପାନୀୟ ଏବଂ କମ୍ ବୟସ ହୋଇଥିବା ସମୟରେ ଆମେ ଏମିତି କିଛି ଖରାପ କାମ କରିଥାଉ, ଫଳରେ ଏହିସବୁ ଅସୁବିଧା ହୋଇଥାଏ। ଏହା ଗୋଟିଏ ଲଜ୍ଜାଜନକ ସମସ୍ୟା ହୋଇଥିବାରୁ ଅଧିକାଂଶ ଭାଇ ଭଉଣୀମାନେ କ'ଣ କରନ୍ତି, କୌଣସି ହସ୍ପିଟାଲକୁ ଯାଇପାରନ୍ତି ନାହିଁ, କିନ୍ତୁ ଏହା ଧୀରେ ଧୀରେ ଅଧିକରୁ ଅଧିକ ଭୟଙ୍କର ହେବାକୁ ଲାଗିଥାଏ। ଏହି ସମସ୍ୟାର ସମାଧାନ ନକଲେ ଆମର ଜୀବନଟି ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେବାକୁ ଲାଗିଥାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନଙ୍କୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ଔଷଧୀୟ ପ୍ରୟୋଗ ବିଧି କହିବୁ, ଯାହାକି ଆୟୁର୍ବେଦିକ ଉପରେ ଆଧାରିତ। ଏହିସବୁ ଜାଣିଲା ପରେ ଆପଣ ନିଜେ ସବୁ ପ୍ରୟୋଗ କରିପାରିବେ ଏବଂ ନିରୋଗୀ ହୋଇକି ରହିପାରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି ଏହି ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଲାଇକ୍ ଆମ ପାଇଁ ବହୁମୂଲ୍ୟ। ଆପଣମାନେ କ'ଣ କରିବେ, ସର୍ବପ୍ରଥମେ ଆପଣଙ୍କ ଗାଁ କିମ୍ବା ସହରରେ ଯଦି କୌଣସି ଚେରିମୂଲି ଦୋକାନ ଅଛି, ସେଠିକି ଚାଲିଯାଆନ୍ତୁ, ଆଉ ତାଙ୍କୁ ମାଗନ୍ତୁ 60 ଗ୍ରାମ ହିଙ୍ଗୁ। ତାପରେ ଆପଣ ଦରକାର ପଡ଼ିବ ଘିଅ, ମହୁ ଏବଂ ବର ଗଛର କ୍ଷୀର। ଏହାକୁ ଆପଣ 40 ଦିନ ପ୍ରୟୋଗ କରିବାକୁ ପଡ଼ିବ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ଏହାକୁ ପ୍ରୟୋଗ କରାଯାଏ। ଏବେ ମୁଁ ଆପଣଙ୍କୁ ପ୍ରସ୍ତୁତ ବିଧି କହୁଛି। ଆପଣ 60 ଗ୍ରାମ ଏହି ହେଙ୍ଗୁକୁ ନେବେ, ତାପରେ କ'ଣ କରିବେ, ଘିଅ ପକେଇବେ ଏବଂ ଘିଅରେ ତାକୁ ଭଲ ଭାବରେ ଭାଜିଦେବେ। ତାପରେ କ'ଣ କରିବେ, ଚାମୁଚେ ମହୁ ଏବଂ ଚାମୁଚେ ବର ଗଛର କ୍ଷୀର ମିଶେଇକି ଆପଣ କ'ଣ କରିବେ, ସକାଳୁ ଖାଲି ପେଟରେ ଆପଣ ଏହାକୁ ପିଇଯିବେ ବା ଖାଇଯିବେ। ଏହିଭାବେ ଯଦି ଆପଣ 40 ଦିନ ବ୍ୟବହାର କରନ୍ତି, ତାହେଲେ ଦେଖିବେ ନିଶ୍ଚୟ ଆପଣଙ୍କର ଯେତେ ଗୁପ୍ତ ସମସ୍ୟା ଥିବ ସେସବୁ ଦୂର ହେବ। ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହାନ୍ତି, ସିଏ ବାରମ୍ବାର ଆପଣଙ୍କ ସହିତ ଝଗଡ଼ା ଲାଗୁଛନ୍ତି, କିମ୍ବା ଆପଣଙ୍କୁ ଛାଡ଼ିଦେବା ପାଇଁ ସିଏ ଧମକ ଦେଉଛନ୍ତି, ଯଦି ଆପଣ କାହାକୁ ପ୍ରେମ କରୁଥିଲେ, ସିଏ ଝିଅ ହେଉ ଅବା ପୁଅ ହେଉ, ଆପଣଙ୍କ ପ୍ରେମ ସମ୍ପର୍କ ଥିଲା କିନ୍ତୁ ହଠାତ୍ ତାହା ଭାଙ୍ଗି ଯାଇଛି, ପୁଣି ଆପଣମାନେ ସେଇଟାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମୋହିନୀ ଶୋ ହେଉଛି, ଏଇଟା ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। 3 ଦିନ ଲଗାଇବାକୁ ପଡ଼େ ଏବଂ 3 ଦିନ ଖୁଆଇବାକୁ ପଡ଼େ। ସେଇଟା ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ସ୍ୱାମୀ ହେଉ, ଆପଣଙ୍କ ପ୍ରେମିକା ହେଉ କିମ୍ବା ଆପଣଙ୍କ ପ୍ରେମିକ ହେଉ, ଯାହାକୁ ମଧ୍ୟ ଆପଣମାନେ ଏହା ଦେଇପାରିବେ। ଯଦି ଆପଣମାନେ ଏହା ଦେଇଦେବେ, ତାହେଲେ ସିଏ ଆପଣଙ୍କଠାରେ ସବୁଦିନ ପାଇଁ ବଶବର୍ତ୍ତୀ ହୋଇକି ମୋହିତ ହୋଇକି ରହିଥିବ, ଆପଣଙ୍କ ବ୍ୟତୀତ ଅନ୍ୟ କାହାକୁ ମଧ୍ୟ ଚାହିଁବ ନାହିଁ। ତା ମନରେ ଯେଉଁ ଘୃଣା ଭାବ ସୃଷ୍ଟି ହୋଇଥିବ, ତାହା ପ୍ରେମ ଭାବରେ ପରିଣତ ହେବ। ଏହି ମୋହିନୀ ପାଇବାକୁ ହେଲେ ଆପଣମାନଙ୍କୁ ଆମକୁ କଲ୍ କରିବାକୁ ହେବ, ଆମେ ଆପଣଙ୍କୁ ବାୟପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଆପଣମାନେ ନିଜ ଘରେ ରହିକି ଏହିସବୁ ପାଇପାରିବେ, କିନ୍ତୁ ଧ୍ୟାନ ଦେବେ, ଏହା କୌଣସି ୱାନ୍ ସାଇଡ୍ ଲଭ୍ ପାଇଁ ଦିଆଯିବ ନାହିଁ, କେବଳ ସ୍ୱାମୀ ସ୍ତ୍ରୀ ଆଉ ଆଗରୁ ଭଲ ପାଉଥିବା ପ୍ରେମିକ ପ୍ରେମିକାମାନଙ୍କୁ ହିଁ ଦିଆଯିବ, ଯେଉଁମାନଙ୍କର ବ୍ରେକ୍ଅପ୍ ହୋଇଥାଏ। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଏହା ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନକୁ ମଧ୍ୟ ଆମେ